ମୋହନ ମାଝୀ କଥା ଦେଇ କଥା ରଖିଲେ। ମୋହନ ମାଝୀ ବୋଧେ ଫୁଟବଲ ପ୍ରେମୀ, ସେଥିପାଇଁ ସେ ବାରମ୍ବାର ଫୁଟବଲ ଖେଳରେ ପ୍ରାଇଜ୍ ବିତରଣ କାମଟା କରୁଛନ୍ତି। ସେ ରେଫାରୀ ହେଇଗଲେ ବହୁତ ବଢ଼ିଆ ହୁଅନ୍ତା, ଖାଲି ହୁସିଲ ବଜେଇବ ଫିର୍ ଫିର୍। ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଏ ଯୋଉଠି ମୁଁ ଅଛି ସେଇଟା ତ ମୁଁ କହିବି, କିନ୍ତୁ କଥା ଦେଇ କଥା ରଖିଲେ ମୋହନ ସରକାର। କାହିଁକି ଏଠି କଥା ରଖିଲେ ଆଉ କାହିଁକି ଆଦିବାସୀ ଗାଁରେ ଧୋକା ଦେଉଛନ୍ତି, କଥା ରଖୁନାହାନ୍ତି ମୋହନ ଭାଇ? ଏଇଟା ହେଉଛି, ମୁଁ ଆପଣଙ୍କୁ କହିଦେବି, ପଞ୍ଚାୟତ ସମିତି ଝୁମ୍ପୁରା, ମୋହନ ମାଝୀ ଗାଁ ପାଖର ଝୁମ୍ପୁରା, ଆଉ ଗ୍ରାମ ପଞ୍ଚାୟତ ହେଉଛି ନୟାଗଡ଼, ନୟାଗଡ଼ ଗ୍ରାମ ପଞ୍ଚାୟତ, ଜଲପାପଶି ଗାଁ। ଆପଣମାନେ ଦେଖୁଛନ୍ତି, 5 ଲକ୍ଷ ଟଙ୍କାର ପଡ଼ିଆକୁ ଉନ୍ନତକରଣ କରାଯାଇଛି। ଏଇପଟେ କାମଟା ହେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା, ଏଇ ଯେଉଁ କାମଟା ହେଇଛି, ଏଇ ପଡ଼ିଆଟା 5 ଲକ୍ଷ ଟଙ୍କାରେ ହେଇଛି। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ। ଏଇଟା ଗୋଟେ ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ଏଇଟା ଆସନ୍ତୁ। ଏଇଟା ହେଉଛି କାର୍ଯ୍ୟର ନାମ ଜଳ୍ପାପଶି ଖେଳ ପଡ଼ିଆ ପାଚେରୀ ନିର୍ମାଣ ଏବଂ ଯୋଜନା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଏଇଟା ହେଉଛି। କିନ୍ତୁ ଏ ଯେଉଁ ଆର୍ଥିକ ଅନୁଦାନଟା ହେଲା, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ, କେଉଁଠୁ ସେ ସ୍ୱତନ୍ତ୍ର ଆର୍ଥିକ କ'ଣ? ସେ ଲୋକମାନେ ଖାଇବା ନାହିଁ, ଲୋକଙ୍କର ପାଣି ପିଇବାର ନାହିଁ, ଲୋକଙ୍କର କିଛି ନାହିଁ, ଏମିତି ସ୍ଥିତି। କିନ୍ତୁ ସେଇ କ୍ଷେତ୍ରରେ ତାର ସ୍ୱତନ୍ତ୍ର ଆର୍ଥିକ ଇଏରୁ ପଡ଼ିଆ ତିଆରି କରିବାକୁ ପଇସା ଦେଉଛି। କାହିଁକି ସେ ଏମିତି କରୁଛି, କାହିଁକି? ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ। କେବେ ହେଲେ ବି ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ଲାଗିବ ନାହିଁ, ପୁରା ଆଶ୍ଚର୍ଯ୍ୟ ହେଇଯିବେ। ପୁରା ପଡ଼ିଆଟା ଦେଖନ୍ତୁ, ଏଇଟା ହେଉଛି ଜଳ୍ପାପଶି ଗାଁର ପୁରା ପଡ଼ିଆଟା। ଆଉ ଏଇଥିରେ ବିରାଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ, ବିରାଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। ଆଉ ମାନେ ହଜାର ହଜାର ଲୋକ ଏକତ୍ରିତ ହୁଅନ୍ତି ଏଠି ଯେତେବେଳେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ। ସବୁ ଝାଡ଼ଖଣ୍ଡରୁ ପ୍ଲେୟାର ସବୁ ଆସନ୍ତି, ଝାଡ଼ଖଣ୍ଡରୁ ପ୍ଲେୟାରକୁ ଅଣା ହୁଏ। ଝାଡ଼ଖଣ୍ଡର ପ୍ଲେୟାର ହିଁ ଏଠିରୁ ଅଧିକାଂଶ ପ୍ରାଇଜ୍ ନେଇଯାଆନ୍ତି। ଦେଖନ୍ତୁ, କଥା ହେଉଛି ଏଇଆ, ମୋହନ ମାଝୀ ତାର ନିର୍ବାଚନ ମଣ୍ଡଳୀ ଏଇଟା ଗୋଟେ ମହାନ୍ତ ଗାଁ। ଆପଣ ଏଇଟାକୁ ନୋଟ୍ କରନ୍ତୁ, ଏ ଜଳ୍ପାପଶିରେ ମହାନ୍ତ ସମ୍ପ୍ରଦାୟର ଲୋକମାନେ ରହନ୍ତି। ଆଉ ମହାନ୍ତ ସମ୍ପ୍ରଦାୟର ଲୋକମାନେ ରହନ୍ତି, ସେଥିପାଇଁ ବୋଧେ ମୋହନ ମାଝୀ କଥା ଦେଇ କଥା ରଖିଲେ ମୋହନ ସରକାର, ଏବଂ ତାର ଯେଉଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ସେଇଠୁ ସେ 5 ଲକ୍ଷ ଟଙ୍କା ଦେଇ କାମଟା କରିଛି। କିନ୍ତୁ ଯେଉଁଠି ଆଦିବାସୀମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ଇଲେକ୍ଟ୍ରି ଟିକେ ନାହିଁ, ରାସ୍ତାଘାଟ ନାହିଁ, କିମ୍ବା କାଠ ପୋଲରେ ଯିବା ଆସିବା କରୁଛନ୍ତି, ରୋଜଗାର ଗୋଟିକ ନାହିଁ, ଇନ୍ଦିରାବାସ ନାହିଁ, ସେଇଠି ସେ କଥା ଦେଇ କଥା ରଖିଲେ ନାହିଁ, ବରଂ ସେଇମାନଙ୍କୁ ଧୋକା ଦେଲେ, ଆଦିବାସୀଙ୍କୁ ଧୋକା ଦେଲେ। ମହାନ୍ତଙ୍କୁ କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କେମିତି କଥା ଦେଇ କଥା ରଖୁଛନ୍ତି ଦେଖନ୍ତୁ। ଟିକରପଡ଼ାରେ ହେବାକୁ ଥିବା ଏସ୍ଆର୍ ପ୍ଲାଣ୍ଟ ପାଇଁ ମୋହନ ମାଝୀ କଥା ଦେଇଥିଲେ, ଭାଷଣଟେ ଚିକଣ ଚିକଣ ଭାଷଣଟେ ମାରିଥିଲେ। କହିଥିଲେ ଯେ ଆମେ ପ୍ଲାଣ୍ଟ କରେଇ ଦେବା ନା, ପ୍ଲାଣ୍ଟକୁ ଖେଦିଦେବା, ଖେଦିଦେବା ପ୍ଲାଣ୍ଟକୁ, ଗ୍ରାମ ସଭା କରିବ, ଦରକାର ପଡ଼ିଲେ କଲେକ୍ଟର ଘେରାଉ କରିବା। ଏତେ କଥା ଦେଇଥିଲେ, ତାର ଭିଡ଼ିଓ ଏଭିଡେନ୍ସ ଅଛି। କିନ୍ତୁ ସେଠି କଥା ରଖିଲା ନାହିଁ, ସେଠି ଧୋକା ଦେଲା। ଏଠି ବୋଧେ ମହାନ୍ତ ଗାଁ ବୋଲି ସେ କଥାଟା ରଖିଦେଇଛି, ଆଦିବାସୀ ଲୋକଙ୍କୁ ଧୋକା ଦେଇଛି ଆଉ ମହାନ୍ତ ଲୋକଙ୍କର କଥା ରଖିଦେଇଛି। ବାহ, ଏ ହେଉଛି ମୋହନ ମାଝୀ। ମୋହନ ମାଝୀ ହିଁ ଏଇ ଏମିତି କରିପାରିବ, ଆଉ କେହି କରିପାରିବେନି। ଖାଲି ଆସୁଛି ଫୁଟବଲ ଖେଳରେ ପ୍ରାଇଜ୍ ବିତରଣ କରିବ, ଲଜ୍ଜା ନାହିଁ ମୁହଁକୁ ତାର। ମୁଖ୍ୟମନ୍ତ୍ରୀ କେବେ ହେଲେ ବି, ଯେବେଠୁ ସେ ମୁଖ୍ୟମନ୍ତ୍ରୀ ହେଇଛି, ତାର ନିର୍ବାଚନ ମଣ୍ଡଳୀରେ କେବେ ହେଲେ ବି ବୁଲିନି, କେବେ ହେଲେ ବି ବୁଲିନି, ଆଉ ସେ ବୋଧେ ବୁଲିବ ବି ନାହିଁ। ସେ ତ ଖାଲି ଏନ୍ଜୟ କରୁଛି। ଆଉ ମୁଖ୍ୟମନ୍ତ୍ରୀ, ଭକ୍ତ ମଣ୍ଡଳୀଗଣ ଦେଖୁଛନ୍ତି ତ ଆମ ମୁଖ୍ୟମନ୍ତ୍ରୀ କେମିତି ଆଦିବାସୀଙ୍କ ସହିତ ଗୋଟେ ପକ୍ଷପାତ କରୁଛି, ଯେଉଁଠି କଥା ଦେଇଥିଲା, କଥା ଦେବାର ଭିଡ଼ିଓ ଫୁଟେଜ ଅଛି, ସେଇଠି ଧୋକା ଦେଲା ଏବଂ ଏକ ମହାନ୍ତ ଗାଁ ବୋଲି ଏଇଠି କଥା ରଖିଲା। ଏଇ 5 ଲକ୍ଷଟା ଯଦି କୋଉଠି ରାସ୍ତା ହେଇଥାନ୍ତା, ଯୋଉ କାଠ ପୋଲ ମୁଁ ଦେଖାଉଥିଲି କିମ୍ବା ସେ କାଠ ପୋଲ ଆଗକୁ ଯୋଉ ରାସ୍ତା ଯାଇଛି, ସେ ରାସ୍ତା ହେଇଥିଲେ ଲୋକ ହୁଏତ ଉପକୃତ ହେଇଥାନ୍ତେ। ଏଠି ଫୁଟବଲ ଖେଳ ନାଇଁ, ସେ ତ ଫୁଟବଲ ପ୍ରେମୀ, ଆଉ ପ୍ରାଇଜ ବାଣ୍ଟିବା କାମଟା ମୋହନ ମାଝୀ କରିବେ କେଉଁଝରରେ ପୁରା। ତେଣୁକରି ବାକି ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି, ମୋହନ ଭାଇ ଆମର ବହୁତ ଫୁଟବଲ ପ୍ରେମୀ, ଯୋଉଠି ଯୋଉଠି ଟୁର୍ଣ୍ଣାମେଣ୍ଟ ହେଉଛି ତାକୁ ଡାକନ୍ତୁ, ତା ହାତରୁ ପ୍ରାଇଜ ବିତରଣଟା କରନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ତାକି ଲୋକମାନେ ଜାଣିପାରନ୍ତୁ ଯେ ନିଜ ନିର୍ବାଚନ ମଣ୍ଡଳୀରେ କେମିତି କିଛି ଲୋକଙ୍କୁ ଧୋକା ଦେଲା ଆଉ କିଛି ଲୋକଙ୍କର କଥା ରଖିଲା। People's CM Mohan Mohan, I'm a people's CM Mohan, I'm a people's CM Mohan Mohan, I'm a people's